ଏଥର ଛୋଟ ଡ୍ରେସ୍ ପିନ୍ଧି କରିପାରିବେନି ମହାପ୍ରଭୁଙ୍କ ଦର୍ଶନ, କାରଣ ଶ୍ରୀମନ୍ଦିରରେ ଲାଗୁ ହୋଇପାରେ ଡ୍ରେସ୍ କୋଡ଼୍ ବ୍ୟବସ୍ଥା। ଦେଶର ଅନ୍ୟ ମନ୍ଦିର ପରି ଶ୍ରୀମନ୍ଦିରରେ ମଧ୍ୟ ଡ୍ରେସ୍ କୋଡ଼୍ ଲାଗୁ କରାଯିବାକୁ ଦାବି କରାଯାଇଛି। ଦୈତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି, ଅନ୍ୟ ମନ୍ଦିର ଭଳି ଶ୍ରୀମନ୍ଦିର ମଧ୍ୟ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ଼୍ ବ୍ୟବସ୍ଥା କରାଯାଉ, ଏଥିପାଇଁ ସ୍ୱତନ୍ତ୍ର ଚେଞ୍ଜିଂ ରୁମ୍ର ବ୍ୟବସ୍ଥା କରାଯାଉ, ଫଳରେ ଶ୍ରୀମନ୍ଦିରରେ ପବିତ୍ରତା ବଜାୟ ରହିବା ସହ ଭକ୍ତଙ୍କ ମଧ୍ୟରେ ଆଧ୍ୟାତ୍ମିକତା ସୃଷ୍ଟି ହୋଇପାରିବ। ସେପଟେ ଶ୍ରୀମନ୍ଦିରକୁ ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁଙ୍କ ଆଗମନ ହୋଇଥିବାରୁ ଡ୍ରେସ୍ କୋଡ଼୍ ବ୍ୟବସ୍ଥା କାଠିକର ପାଠ ବୋଲି କହିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ନରେଶ ଦାସ। ଶ୍ରୀମନ୍ଦିରରେ ଡ୍ରେସ୍ କୋଡ଼୍ ବ୍ୟବସ୍ଥା ଲାଗୁ କରିବା ପୂର୍ବରୁ ସମସ୍ତ ଭିତ୍ତିଭୂମି ତିଆରି କରାଯିବା ପରେ ଏହି ବ୍ୟବସ୍ଥା ଲାଗୁ କରିବାକୁ ସେ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରିଛନ୍ତି। ଡ୍ରେସ୍ କୋଡ଼୍ କରିବା ପାଇଁ ଆପଣଙ୍କ ଟିମ୍ ମାଧ୍ୟମରେ କହିଥିଲି, ସେଟା ଲାଗୁ ହେବ ସବୁ ଜାଗାରେ ଯେମିତି ରହିଛି। ଆଉ ରାଜ୍ୟ ସରକାର ମଧ୍ୟ ଡ୍ରେସ୍ କୋଡ଼୍ କରି ରଖନ୍ତୁ, ସାରା ବର୍ଷର ଡ୍ରେସ୍ କୋଡ଼୍ କରି ରଖନ୍ତୁ। ଡ୍ରେସ୍ କୋଡ଼୍ର ଡ୍ରେସ୍ କୋଡ଼୍ ରୁମ୍ କରାଯାଉ, ଡ୍ରେସ୍ କୋଡ଼୍ ରହୁ, ଡ୍ରେସ୍ କୋଡ଼୍ ପିନ୍ଧିବେ, ଏଠି ଚେଞ୍ଜ କରିବେ ଚେଞ୍ଜିଂ ରୁମ୍ରେ ଡ୍ରେସ୍ କୋଡ଼୍। ଅନ୍ୟ ଯେଉଁ ମନ୍ଦିରରେ ସବୁ ସିଷ୍ଟମ୍ ହେଇଛି ସେ ସିଷ୍ଟମ୍ ଏଠି କରନ୍ତୁ। ଆମ ଶ୍ରୀମନ୍ଦିରରେ ଏତେ ସଂଖ୍ୟାରେ ବର୍ତ୍ତମାନ ଭକ୍ତ ଆସୁଛନ୍ତି, ଯାହାକୁ ନିୟନ୍ତ୍ରଣ କରି ଡ୍ରେସ୍ କୋଡ଼୍ ପରିଧାନ କରେଇ ମନ୍ଦିରକୁ ଛାଡ଼ିବା ଏହା ଏକ ଦୃଢ଼ ବ୍ୟାପାର। କାରଣ ସେଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ପ୍ରସ୍ତୁତି ନକଲେ ଆମେ ବାସ୍ତବିକ କାର୍ଯ୍ୟକୁ ସଫଳ କରିପାରିବା ନାହିଁ। ସେପଟେ ଶ୍ରୀମନ୍ଦିରରେ ଡ୍ରେସ୍ କୋଡ଼୍ ଲାଗୁ ହେବା ସମ୍ପର୍କରେ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ ପ୍ରତିକ୍ରିୟା ରଖିଛନ୍ତି। ଆଧ୍ୟାତ୍ମିକ ସ୍ଥଳରେ ପାରମ୍ପରିକ ପୋଷାକ ପିନ୍ଧିବା ଦ୍ୱାରା ଏହାର ପବିତ୍ରତା ବଜାୟ ରହିବ। ମହିଳା ଭକ୍ତମାନେ ନିଜେ ପିନ୍ଧିଥିବା ବସ୍ତ୍ରରେ ଶାଳୀନତା ଅବଲମ୍ବନ କରିବା ସହ ପାରମ୍ପରିକ ଶାଢ଼ୀ କିମ୍ବା ସାଲୱାର ପିନ୍ଧିବା ଓ ପୁରୁଷମାନେ ମଧ୍ୟ ଧୋତି ପିନ୍ଧିବାର ଆବଶ୍ୟକତା ରହିଛି। ତେବେ ଏହା ଏକ ସମୟ ସାପେକ୍ଷ ଚିନ୍ତାଧାରା ହୋଇଥିବା ବେଳେ ପରିଚାଳନା କମିଟି ବୈଠକରେ ଏ ନେଇ ମତାମତ ଲୋଡ଼ାଯିବ। ଅନ୍ୟପଟେ କେବଳ ଭକ୍ତମାନେ ନୁହନ୍ତି, ବରଂ ସେବାୟତ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଓ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀମାନଙ୍କ ପାଇଁ ମଧ୍ୟ ଡ୍ରେସ୍ କୋଡ଼୍ ବ୍ୟବସ୍ଥା ଲାଗୁ କରାଯିବା କଥା ବିଚାର ବିମର୍ଶ ଚାଲିଥିବା କହିଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ। ସବୁ ଭକ୍ତମାନଙ୍କୁ ଯେଉଁମାନେ ଆସୁଛନ୍ତି ମନ୍ଦିରକୁ, ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରିବି, ସେମାନେ ମନ୍ଦିରକୁ ଆସିଲା ବେଳକୁ ସେମାନେ ଗୋଟେ ଶୁଦ୍ଧପୂତ ମନୋବୃତ୍ତି ନେଇକରି ଏବଂ ଗୋଟେ କାୟିକ ବାଚନିକ ଭାବରେ ଯେମିତି ଶୁଦ୍ଧତା ତାଙ୍କର ପ୍ରଦର୍ଶନ କଲା ଭଳି ସେମାନେ ଆସନ୍ତୁ। ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରିକି ସେମାନେ ଆସନ୍ତୁ। ଆମେ ଯେତେବେଳେ ଗୋଟେ କୋର୍ଟ କଚେରୀକି ଯାଉଛେ, ଥାନାକୁ ଯାଉଛେ ବା କୌଣସି ଗୋଟେ ସରକାରୀ ଦପ୍ତରକୁ ଯାଉଛେ, ସେଠିକି ଗଲାବେଳକୁ ଆମେ ଆମ ପୋଷାକ ବିଷୟରେ ସଚେତନ ରହୁଛେ, କାରଣ ନହେଲେ ଦଣ୍ଡ ମିଳିବାର ସମ୍ଭାବନା ଅଛି। କିନ୍ତୁ ମହାପ୍ରଭୁଙ୍କ କୋର୍ଟକୁ ଯେତେବେଳେ ଆମେ ଆସୁଛେ ସେତେବେଳେ ନିଶ୍ଚିତ ଭାବରେ ଆମେ ମଧ୍ୟ ଅନୁରୂପ ଭାବରେ ଶାଳୀନତାର ବାତାବରଣ ଭିତରେ ଆସିବା ଦରକାର। ଡେଫିନେଟଲି ଏଇଟା ଗୋଟେ ଡିସ୍କସନ୍ ହେଇଥିଲା, ଅର୍ ଆମେ ବି ରେଗୁଲାରଲି ୟା ଉପରେ ଫର୍ଦର ଡିସ୍କସନ୍ କରୁଛୁ, ଅର୍ ଅତି ଶୀଘ୍ର ଆମେ କିଛି ନା କିଛି ଷ୍ଟେପ୍ସ ମାନେ କିଛି ପଜିଟିଭ ଡେଭଲପମେଣ୍ଟ ହବ ଆମେ ଆଶା କରୁଛୁ। ମାନେ ୱେଷ୍ଟର୍ନ ନ ପିନ୍ଧିକି ଟ୍ରାଡିସନାଲ ପିନ୍ଧିବା, କି କମ୍ ସେ କମ୍ ଆମ ଶରୀର ଢାଙ୍କିକି ଆସିବା ଦରକାର, ଯେ କି ଆମକୁ ଯେଉଁମାନେ ଖରାପ ନଜରରେ ବି ଦେଖୁଛନ୍ତି ସେମାନେ ଦେଖିବା ବନ୍ଦ କରିଦେବେ। ହଁ, ନିଶ୍ଚିନ୍ତ ଭାବରେ, କାରଣ ବହୁତ ଲୋକ ବି ଅଛନ୍ତି କି ସମସ୍ତଙ୍କ ଚିନ୍ତାଧାରା ତ ସମାନ ନୁହଁ ଝିଅମାନଙ୍କୁ ନେଇକି, ତ କିଛି ଲୋକଙ୍କର ଭଲ ଚିନ୍ତାଧାରା ବି ଅଛି, କିଛି ଲୋକଙ୍କର ଖରାପ ଚିନ୍ତାଧାରା ବି ଅଛି। କମ୍ ସେ କମ୍ ଆମେ ଯଦି ଶରୀର ଢାଙ୍କିକି ଆସିବା, ହୁଏତ ସେମାନଙ୍କର ଗୋଟେ ନଜରଟା ଯେଉଁ ଟାଇପ୍ର ଖରାପ ରହେ ଆମ ପ୍ରତି, ସେଇଟା ଖରାପ ରହିବନି। ଶ୍ରୀମନ୍ଦିର ଭିତରେ ଡ୍ରେସ୍ କୋଡ଼୍ ବ୍ୟବସ୍ଥା ଲାଗୁ କରାଗଲେ ସେବାୟତଙ୍କ ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ହେବା ସହ ଭକ୍ତମାନେ ମଧ୍ୟ ଶାଳୀନତା ପୋଷାକ ପିନ୍ଧିଲେ ଆଧ୍ୟାତ୍ମିକତାର ମହତ୍ତ୍ୱ ବଜାୟ ରହିବ ବୋଲି ମତ ପ୍ରକାଶ ପାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।